ଧୁମଧାମରେ ପାଳିତ କରାଯାଉଛି ବାଲିଆପଟା କାର୍ଯ୍ୟକ୍ରମ। ହଁ ଦର୍ଶକ ବନ୍ଧୁ, ହଜାର ହଜାର ଲୋକଙ୍କ ଭିଡ଼ରେ ଏହି ବାଲିଆପଟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳା ରାମପୁର ବ୍ଲକ ନାକରୁଣ୍ଡି ପଞ୍ଚାୟତର ନାକରୁଣ୍ଡି ଗ୍ରାମଠାରେ କଳା, ସଂସ୍କୃତି ଓ ପରମ୍ପରା ରୀତିନୀତିକୁ ବଞ୍ଚାଇ ରଖିବା ପାଇଁ ମା ଧରଣୀ ଦେବୀ, ମା ଠାକୁରାଣୀଙ୍କ ପୂଜା ଟୋକି ପର୍ବର ତୃତୀୟ ଦିନରେ ଏହି ବାଲିଆପଟା ଉତ୍ସବ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମକୁ ଗାଁର ପୂଜା କମିଟି ଏବଂ କିଛି ଯୁବପିଢ଼ି, ବୁଦ୍ଧିଜୀବୀ, ଜ୍ଞାନୀଜୀବୀ, ଅଞ୍ଚଳବାସୀଙ୍କ ଅବଦାନ ରହିଛି ଏବଂ ସମସ୍ତଙ୍କ ମିଳିତ ଭାବରେ ଏକତ୍ରିତ ହୋଇ ପିଢ଼ି ପରେ ପିଢ଼ି ପ୍ରତ୍ୟେକ ବର୍ଷ ବାଲିଆପଟା କାର୍ଯ୍ୟକ୍ରମ କରାଯାଏ ବୋଲି ସୂଚନା ଦେଇଛନ୍ତି। ବେଶ୍ କରି ଆଦିବାସୀ ସମ୍ପ୍ରଦାୟ, ହିନ୍ଦୁମାନଙ୍କର ଏବଂ ଏହି ଥୁଆମୂଳ ରାମପୁର ଅଞ୍ଚଳବାସୀଙ୍କ ପାଇଁ ଖୁସିର ତାଣ୍ଡବ ରଚିଥାଏ। ଏହି ବାଲିଆପଟା କାର୍ଯ୍ୟକ୍ରମରେ ଗୀତ, ନାଚ ପ୍ରତିଯୋଗିତା ଏବଂ ଫୁଟବଲ ମ୍ୟାଚ୍ ରଖାଯାଇଛି। ସୁନ୍ଦର ଭାବରେ ଏହି ଅଞ୍ଚଳର ସମସ୍ତ ଜନସାଧାରଣ ଏକତ୍ରିତ ହୋଇ ଏହି ନୂତନ ବର୍ଷରେ ଭେଟଘାଟ ହୋଇ ଆନନ୍ଦରେ ଖୁସି ମଜା ସହ ବର୍ଷକୁ ଥରେ ଏହି ବାଲିଆପଟା ପଡ଼ିଆରେ ବନ୍ଧୁ ମିଳନ ଭଳି ଲିଭି ଯାଉଥିବା ସମ୍ପର୍କକୁ ଥରେ ମିଶାଇବା ଏବଂ ସମ୍ପର୍କ ଯୋଡ଼ିବା, ଏହିଭଳି ଆଦିବାସୀ ଅଞ୍ଚଳବାସୀଙ୍କ କିଛି କାର୍ଯ୍ୟକ୍ରମ ନାକରୁଣ୍ଡି ବାଲିଆପଟା ପଡ଼ିଆରେ ଦେଖିବାକୁ ମିଳିଛି। ଜିଲ୍ଲା ଥୁଆମୂଳ ରାମପୁର ପଞ୍ଚାୟତ ଅଧୀନସ୍ଥ ନାକରୁଣ୍ଡି ଗ୍ରାମରେ ବାଲିଆପଟା ପୂଜା ଅନୁଷ୍ଠାନ କରାଯାଇଥିଲା। ଏଠି ହଜାର ହଜାର ଲୋକ ଯାତ୍ରା ଦେଖିବା ପାଇଁ, ଯାତ୍ରା ଉପଭୋଗ କରିବା ପାଇଁ ଏଠି ଭିଡ଼ ଜମିଛି। ଏପଟେ ଦେଖୁଛନ୍ତି। କ୍ୟାମେରାମ୍ୟାନ ଭାଇକୁ ଅନୁରୋଧ କରୁଛି ସିଆଡ଼େ ଦେଖାଇବା ପାଇଁ। ବହୁତ ସୁନ୍ଦର। ତାଳି ଟିକେ ବାଜୁ ଭାଇ ମାନେ, ମା ମାନେ, ଭଉଣୀ ମାନେ, ତାଳି ବାଜୁ। ହଜାର ହଜାର ଲୋକ ଗହଳିରେ ଏ ଯାତ୍ରାଟି ସୁରୁଖୁରୁ ଭାବରେ ହେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା କଳା ସଂସ୍କୃତି, ଯାହା ପୂର୍ବ ପିଢ଼ି ଠାରୁ ଆରମ୍ଭ କରିକିନା ଚାଲି ରହିଛି। ସେଇ ସ୍ମୃତିକୁ ମନେ ପକାଇବା ପାଇଁ ବର୍ଷକୁ ଥରେ ପିଢ଼ି ପରେ ପିଢ଼ି ଏ ଯାତ୍ରାଟି ବାଲିଆପଟା ରୂପେ ପାଳନ କରାଯାଉଛି। ଏଇଟା ହେଉଛି ଓଡ଼ିଶା ମାଟିର ଏକ ଗୌରବ। ଏଇଟା ଆଦିବାସୀ ସମାଜର ସମ୍ପ୍ରଦାୟରେ ଏ ପର୍ବଟା ପାଳନ କରାଯାଉଛି। ଟୋକିମରା ପର୍ବ ସରିଲା ପରେ ବାଲିଆପଟା କିମ୍ବା ଦାଙ୍ଗଡ଼ି ଦେଖା ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ପଞ୍ଚାୟତରେ ଆମର ପାଳନ ହୁଏ। ଆଉ ଏଇ ବାଲିଆପଟାର ଉଦ୍ଦେଶ୍ୟ ହେଲା ଲୋକଙ୍କର ଭିତରେ ଗୋଟେ ସଚେତନତା ଜାଗ୍ରତ କରିବା କିମ୍ବା ଅଞ୍ଚଳର କଳା, ସଂସ୍କୃତି, ପରମ୍ପରାକେ ବଞ୍ଚାଇ ରଖିବା ଏବଂ ପରସ୍ପର ଭିତରେ ଗୋଟେ ବନ୍ଧୁତା, ଭାଇଚାରାର ସମ୍ପର୍କ ରଖିବାର ହେଉଛି ବାଲିଆପଟାର ଉଦ୍ଦେଶ୍ୟ। ଏବଂ ଏ ବାଲିଆପଟା ଯେଉଁମାନଙ୍କର ନେତୃତ୍ୱରେ ହେଉଛି, ଯେଉଁ ଯୁବ ଅନୁଷ୍ଠାନମାନଙ୍କର ନେତୃତ୍ୱରେ ହେଉଛି, ସେମାନକେ ବିଶେଷ ବିଶେଷ ମୁଇଁ ଧନ୍ୟବାଦ ଦେବି ଯେ ଏଇ କଲଚରକେ, ଏଇ ପରମ୍ପରାକେ, ସଂସ୍କୃତିକେ